ଏମିତି ରହିଲବା ଅଲଗା ରୂପ ନେବାକୁ ହବ। ଆରେ ସେଇ ଟଙ୍କା ହାସଲ କରିବାକୁ ହେଲେ ସେ ଘର ଯିବ ତ ଆଉ ବଳେ ନହେଲେ ବଳେ ତାଙ୍କ ସମ୍ପତ୍ତି ହଡପ କରିବାକୁ ତୁମେ ଅଲଗା ରୂପ ନେବାକୁ ପଡ଼ିବ। ସେଇ କଥା ମୁଁ ତତେ ଘରେ କହିବି ମା। ଘରକୁ ଗଲା ପାଇଁ ସବୁ ବୁଝେଇବି କହିବି। ଭାଇ ମୁଁ କେକେର ଭଉଣୀ ବୋଲି ସମସ୍ତେ ଜାଣିଛନ୍ତି। ଆଉ କେମିତି ଚାଲ ଖେଳିବି ସେଇଟା ମତେ ଜଣା ଅଛି ଭାଇ। ସମସ୍ତେ କହନ୍ତି ମୋ କଂସାରୀକରଣ ହେଲେ ମୋ ନାଁ ଅପଣିଆ ବିହାରୀ ହେଲେ ଏ କେକେ ବଡ଼ ମହାରାଣୀ।